କିଏ କାଟିଲେ ମ୍ୟାଡ଼ମ୍? ତା ନାଁ କ'ଣ? କ'ଣ ପାଇଁ କାଟିଲେ? କେତେବେଳେ କାଟିଲେ? କୁଆଡ଼େ ଗଲେ କାଟିକିରି? ଆମର ଝିଅ ମିଠା ଦେଲା ବେଳେ ତା ଶ୍ୱଶୁର ଗିରେଇ ଗିରେଇ ଅନଉଛି, ମିଠା ଦେଲା ବେଳେ ଗିରେଇ ଗିରେଇ ଅନଉଛି ବୁଢା କଣ ପାଇଁ ଅନଉଛି କି ଆଣି? ଦେଖନ୍ତୁ, ମୁଁ ତ ବର୍ଷା ପବନ ଖରାରେ ସେମିତି ପଡି ବସିଥିଲି, ଯେହେତୁ ଦେଖୁଥିବେ ସେଦିନ ଯୋଉ ଭଙ୍ଗା ଭାଙ୍ଗି କଲେ, ଯୋଉ ରକ୍ଷାବନ୍ଧନ ଦିନ ଆପଣ ଦେଖୁଥିବେ ଯୋଉ ପ୍ରକାର ଡ୍ରାମା, ଯୋଉ ଟାଇପ୍ର ଲୋକ ଭାଷା ଗୁଣ୍ଡାଗର୍ଦି ସବୁ ସରିଗଲା, ସବୁ ଭାଙ୍ଗା ଭାଙ୍ଗି କରି ସବୁ ସରେଇଦେଲେ। ନେକ୍ସଟ ଆଉ ଥିଏ ପବ୍ଲିକ ଆସିକି ଲେବର ଭାଇଯାକ ମୋର ସବୁ ବନ୍ଧାବନ୍ଧି ଯୋଉ କରିଥିଲେ ପାଲ ଫାଲକୁ, ଯେହେତୁ ସେଇଟା ଟିକେ ମୋତେ ସାହାଯ୍ୟ କରୁଥିଲା କି ବର୍ଷା ଖରାରୁ ବଞ୍ଚିତ ହେଉଥିଲି। ଆଜି ଯେହେତୁ ଏଗେନ୍ ଗଣେଶ ପୂଜା ଦିନ ତାଙ୍କେ ଦେଖନ୍ତୁ ପୂଜା କଲି, ଯେହେତୁ ମୋର ପବ୍ଲିକ ଆଉ ଯୋଉ ମୋର ବେଲ ମିଶର ଯୋଉ ଅଛନ୍ତି ମୋତେ ମିଶିବାକୁ ଆସନ୍ତି, ଯେହେତୁ ମିଶିବାକୁ ଆସନ୍ତି ତାଙ୍କୁ ବଡ଼ ବଡ଼ ଆଖି କାଢ଼ି ରାଗିକି ଅନେଇକି ଗୋଟେ ଅଜିବ ଟାଇପ୍ର ହରକତ କରନ୍ତି କି ଭିଡ଼ିଓ କରନ୍ତି, ଦେନ୍ ଆପଣ ଦେଖୁଥିବେ କେମିତି ମୋର ପାଲ ସେଇଠୁ ଛିଣ୍ଡେଇ ଦେଲେ ତାକି ଏସବୁ ଜିନିଷ ହଟିଯାଉ ଭାଙ୍ଗିଯାଉ। ଏ ଗଣେଶ ପୂଜା ଆଜ୍ଞା, ଗଣେଶ ପୂଜା ଗୋଟେ ଗଣେଶ ମହାପ୍ରଭୁ ପୂଜା କରୁଛି ସେଇଟା ଗୋଟେ ଦେଖିପାରୁନାହାନ୍ତି, କ'ଣ ମୁଁ କହିବି ଆପଣଙ୍କୁ କୁହନ୍ତୁ। ମହାପ୍ରଭୁ ତ ଗୋଟେ ଭଲ ଦିନରେ ବି ଗୋଟେ ମାନେ ପୂଜାଟି ଟିକେ କରେଇ ଦେଉନାହାନ୍ତି କି ନିଜେ, ଯେହେତୁ ମୁଁ ଗୋଟେ ଆଜି ଖୁସି ହେଇଥିଲି କି ଗୋଟେ ଶ୍ୱଶୁରଟା ମୋତେ ଗୋଟେ ନାହିଁ ଦୁଇଟା 2 କେଜି ମିଠା ଏସବୁ ଯୋଉ କଥା କହୁଥିଲେ, ମୁଁ ଭାବିଲି ହଁ ଟିକେ ତ ଆଟଲିଷ୍ଟ ମାଇଣ୍ଡ ଚେଞ୍ଜ ହେଲା ପରେ ହସିକି ଏସବୁ କଥା, ଯେହେତୁ ଦେଖନ୍ତୁ କେମିତି ତାଙ୍କେ ଆଉ ତାଙ୍କର ପୁଅ ମିଶିକି ଏଗେନ୍ କାଟାକାଟି କରିଦେଲେ, ଏବେ ଏଗେନ୍ ବର୍ଷା ଆସିବାର ପବନ ଦେଖୁଛନ୍ତି, କ୍ଲାଉଡ୍ସ ବି ହେଇଗଲାଣି ବୋଧେ ବର୍ଷା ଆସିବ, କ'ଣ ମୁଁ କହୁଛି କି ISC ସାର୍ଙ୍କୁ ମୁଁ ଲେଖିକି ହେଲେ ଆପଣଙ୍କୁ ଜଣେଇଲି, ଆଉ ଯୋଉ 2 ଅକ୍ଷର ଭାଷାରେ ଗାଳି କରୁଛନ୍ତି ଲୋକ ଆସିଲେ ବଡ଼ ବଡ଼ ଆଖି, ମୁଁ କହିଲି ନା ଯୋଉ ମ୍ୟାଡ଼ାମ୍ ଥିଲେ ତାଙ୍କୁ ଜଣେଇଲି କି ମ୍ୟାଡ଼ାମ୍ ଦେଖ, ତାଙ୍କେ ମୋତେ କହିଲେ କି ISC ସାର୍ଙ୍କୁ ମୁଁ ଜଣଉଛି ସବୁ ଜିନିଷ, ISC ସାର୍ଙ୍କୁ ତାଙ୍କେ ଜଣାନ୍ତି ମୁଁ ଯାହା ବି ଅଭିଯୋଗ କରେ ଜଣାନ୍ତି, ବଟ୍ ତାର କିଛି ମାନେ ଆକ୍ସନ୍ ନେଉନାହାନ୍ତି କି କିଛି କରୁନାହାନ୍ତି। ଦେଖନ୍ତୁ ମୁଁ ଏଇଠି ଗୋଟେ ଏଲୋନ୍ ଗୋଟେ ଝିଅଟି ବସ୍ତା ହେଉଛି, ସାର୍ ମାନେ ତ ପ୍ରୋଟେକ୍ସନ୍ କରନ୍ତି, ଫିର୍ ବି ସେ ଭିତରେ ରହିକି 2 ଅକ୍ଷର ଭାଷାରେ ଗାଳି କରୁଛନ୍ତି, ମାରିଦେବି ହାଣିଦେବି କେତେ ପ୍ରକାର ଯୋଉ କହୁଛନ୍ତି, ମୋତେ ବି ଡର ଲାଗୁଛି କାହିଁକିନା ଆପଣ ଯେହେତୁ ଦେଖିଥିବେ ଯୋଉ ରକ୍ଷାବନ୍ଧନ ଦିନ ଯୋଉ ଟାଇପ୍ର ହରକତ ହେଇଥିଲା ମୁଁ ସେଦିନଠୁ ବହୁତ ଡରି ଯାଇଥିଲି, ଫିର୍ ବି ସେ ଜିନିଷକୁ ଏବେ ବି ଡରୁଛି, କେତେବେଳେ ମୁଁ ଶୋଇଥିବି କେତେବେଳେ କ'ଣ ହବ କ'ଣ ନାହିଁ।